ଆଜିକାଲି ବିଷଠାରୁ ଅଧିକ ବିଷାକ୍ତ ହେଉଛି ନିନ୍ଦା, ମିଛ ଅପବାଦ, ଯେଉଁଟାକି ଗୋଟେ ସ୍ଲୋ ପଏଜନ୍ ଟାଇପ୍ର କାମ କରୁଛି। ଏହା ଭଲ ଲୋକଟାକୁ ଧୀରେ ଧୀରେ ମାରୁଛି। କିଛି ଲୋକମାନେ ଅଛନ୍ତି, ଗୋଟେ ଲୋକ ବିଷୟରେ କିଛି ଜାଣିନଥିବେ, ସେ କେତେ ଦୁଃଖରେ ଅଛି, କେତେ କଷ୍ଟରେ ଅଛି ଆଉ କେତେ ଯନ୍ତ୍ରଣା ଅଛି, କେଉଁ ପରିସ୍ଥିତି ଦେଇ ଗତି କରୁଛି। ଚାଲି ଆସିବେ, ତାଙ୍କ ମନକୁ ଯାହା ଆସିବ ସେଇଆ ଗୋଟେ ଲୋକଟେ ବିଷୟରେ କହିଦେଇଯିବେ। କିନ୍ତୁ ସେଇ ସବୁ କଥା ଗୋଟେ ଭଲ ମଣିଷ ଉପରେ ପ୍ରଭାବ ପକାଇଥାଏ ଆଉ ସେ ଭଲ ମଣିଷଟି ଏଇସବୁ କଥାକୁ ସହ୍ୟ ନ କରି ଧୀରେ ଧୀରେ ନିଜକୁ ନଷ୍ଟ କରିଦିଏ, ଶେଷରେ ଏ ଦୁନିଆ ଛାଡ଼ି ଚାଲିଯାଏ। ହଁ, ମୁଁ ସେଇ ହ୍ୟୁମାନ୍ ସାଗରଙ୍କ କଥା କହୁଛି, ଯିଏ ଆଜିକା ଜେନେରେସନ୍ର ଗୋଟେ ବେଷ୍ଟ ସିଙ୍ଗର ଥିଲେ। ଦେଖିଲେ ତ, ଏ ମିଛ, ନିନ୍ଦା, ଅପବାଦ କେତେ ଭୟଙ୍କର ହେଇଥାଏ। ଖାଲି ହ୍ୟୁମାନ୍ ସାଗର କାହିଁକି, ଆହୁରି ଏମିତି ଦୁନିଆରେ ବହୁତ ନିରୀହ ଆଉ ସାଧାରଣ ଲୋକ ଅଛନ୍ତି, ଯେଉଁଥିରେ ଏସବୁର ଶିକାର ହେଉଛନ୍ତି। ଦୟାକରି ପ୍ଲିଜ୍, କାହା ବିଷୟରେ ନ ଜାଣି ନ ଶୁଣି ତା ନାଁରେ ଏତେ ସବୁ କଥା କୁହନ୍ତୁନି, ଯେଉଁଥି ଫଳରେ ସିଏ ନିଜ ଜୀବନକୁ ବି ହରାଇବାକୁ ପଛେଇବ ନାହିଁ। ଆରେ, ଭଗବାନ ତୁମକୁ ଜୀବନ ଦେଇଛନ୍ତି, ତୁମକୁ ପରିବାର ଦେଇଛନ୍ତି। ତୁମେ ତୁମ ପରିବାର ସମ୍ଭାଳ, ତୁମେ ତୁମ କଥା ସମ୍ଭାଳ। ତୁମେ ଆ ତା କଥାରେ କାହିଁକି ମୁଣ୍ଡ ପୁରଉଛ? ତ 900 ପାଇ ମରିଗଲା, ମରିଗଲା। ଆଉ ଯିଏ ମରୁ ମରୁ ବଞ୍ଚିଗଲା ନା, କିଛି ଏତେଟା ଖରାପ ଲୋକ, ବାଜେ ଲୋକ ଅଛନ୍ତି, କହିବେ ଏହା ନାଟକ କରୁଥିଲା। ଦୟାକରି ପ୍ଲିଜ୍, କାହା ଜୀବନକୁ ଏମିତି ବର୍ବାଦ କରନ୍ତୁନି। କାହା ନାଁରେ ମିଛ, ନିନ୍ଦା, ଅପବାଦ ଏମିତି ଦିଅନ୍ତୁନି। ଯଦି ଠିକ୍ ମଣିଷ ହେଇଥିବେ ନା, ତାହେଲେ ମୋ କଥାଟି ନିଶ୍ଚୟ ରଖିବେ।